जय श्री जगन्नाथ, जय जय श्री जगन्नाथ। हरि ओम सहस्र शिरेखा पुरुखः सहस्राक्षः सहस्रपात सभूमिगुं सर्वतस्पृत्वात्यतिष्ठद्दशाङ्गुलम्। हरि ओम। कर्णे मकर कुंडल झटके गंड मंडल मस्तकरे मणिमय मुकुट सोहे कलित ललित हृदय देशरे श्रीवत्स पाद भावग्राही नाथ भक्त भावरे बहे कोटि काम जिणे स्त्रीअंग करे कंकण पादरे नुपुर संग करे कंकण पादरे नुपुर संग से पाद को वंदना करी दर्शक बंधु आपण मानक समस्त को सुप्रभात शुभ सकाळ आपण मानकर दिन हेउ मंगलमय। या महाप्रभु श्री जगन्नाथ निकटरे श्रेष्ठ भक्ति निवेदन तबे आउ डेरी काई करछन्ते आसंतु ए श्रेष्ठ भक्ति निवेदन कला परे प्रातः समय रे सकाळ सज्या छाड़ी महाप्रभुंक मुखमंडल को टिके दर्शन करी एक स्वर रे समस्त मिलीमिशी सेई गोटिए कथा कहिबा जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु महाप्रभुंक सिंह द्वार रु अरुण स्तंभ निकट रु पतित पावनक सामनारु बड़ दांडरु प्रातः समय रे जय जगन्नाथ टीवी चैनल माध्यम रे सीधा प्रसारण रे निरवच्छिन्न भाव रे बिना विज्ञापन विरति रे कथा प्रवाह कार्यक्रम को आपण मानकु स्वागत। कथा प्रवाह कार्यक्रम महाप्रभु श्री जगन्नाथ कौन से जगन्नाथ महाप्रभु बड़ देउल रे एमिती ठाकुर सारा विश्व रे कोठी को देखले पाइबेनि विशाल अवयव जहाँ को विराट पुरुष तत्व हजार हजार मस्तक हजार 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 मस्तक हजार हजार भुज हजार हजार पाद विभिन्न प्रकार जो वर्णना आसे जो महाप्रभुंकर से महाप्रभु गुणी कौन ना बड़ बड़ आखि एभलिया आखि कौटी आप देखा पाइबे बड़ देउल बसी बड़ आखिया देउल बड़ आखि बड़ पेट बड़ हाथ तो विस्तारित भुज से भुज कहीं विस्तारित रही सारा जगत जदि आसी जाए से अवगुंठन भितर से रही जाए एवं ताकु से महाप्रभु समाहित करनी विशाल भुज महाप्रभु बढ़ई देखते पापुली देखा पापुली देखा जो पर्यंत जीव ता सीमित हो तेणु पापुली विस्तारित भुज पापुली देखार ना सुंदर दर्शन में बड़ देउल बसीच बड़ आखिया वास्तव में महाप्रभुंकर कहीं बड़ बड़ आखि कौन पाई एडे बड़ आखि करी बस कहीं आउ टे छोट कर असुविधा होता तेरे निश्चित भाव आम तो जाणी कितुता पूर्वर टी आपेक्षा कर पंजिका विषय ना कौन कहते पंजिका जाणवा तो ना ना पंजिका थाऊ आज हाँ पंजिका थाऊ आज ना पंजिका जीवा ओहो समय टी देखिए शुभ बेला ना सूर्य अस्त सूर्य अस्त ठीक अच्छे एवं आसतु जाणवा आज पंजिका कौन रही आज तारीख के मत मन पक आपण मैंने कौन मुझे कह सब हाउ तीन चार तीन चार हाँ तीन चार दुई हजार चबीश तारीख इंग्राजी अच्छा तारीख को देखिले आज तिथि कौन ना चैत्र मास चैत्र मास हाँ चैत्र मास चित्रा नक्षत्र युक्त मसटी चैत्र मास एवं चैत्र मास कृष्ण पक्ष ये पक्षटी अंधकार पक्ष बा कृष्ण पक्ष एवं चंद्र आपण पूर्ण मात्रा रे पाइबेनी क्षयर पक्ष ये तबे जा हो कृष्ण पक्ष तिथि आज तिथि होची नवमी तिथि आ भल तिथि टे नवमी तिथि की पुणी बुधवार आ सहज महाप्रभु बेश श्रृंगार आरंभ हो गले महाप्रभु केड़े सुंदर भाव में बसी नील वस्त्र परिधान करी बुधवार तेब आज सूर्योदय आज सूर्योदय दिन नाई सूर्योदय आप सका पांचटा बाजी बयालीस मिनिट तेयालीस तेईस सेकेंड पाई सूर्यास्त पाइबे पांचटा बाजी अठावन मिनिट एक सेकेंड मुख्य कथा सूर्यास्त प्रथम आम मन रखा दरकार जाणी दरकार सूर्यास्त निहाती भाव आम उत्कलीय विशेष भाव में पांचटा बाजी अठावन मिनिट एक सेकेंड श्रीक्षेत्र पंजिका अनुसार आज पुष्कर दोष
ରାତି 10:32 ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ସନ୍ଧ୍ୟା 6:38 ପରେ କଳମୀ ବା କଳମ ଶାଗ ଖାଇବା ନିଷେଧ। ଆଉ ବାସ୍ତବ ରାତିରେ ଏମିତି ବି ଶାଗ କେହି ଖାଆନ୍ତିନି। ରାତ୍ରିରେ ଶାଗ ବଦହଜମିକାରକ, ରାତିରେ କେବେ ଶାଗ ଖାଆନ୍ତିନି। ଆଉ ଯେଉଁମାନଙ୍କର ହଜମ ଶକ୍ତି ପ୍ରଖର ସେମାନେ ଖାଇବେ। ତେବେ ନିଷେଧ କ'ଣ ଜାଣିଲେ? ତେବେ ଆସନ୍ତୁ ଜାଣିବା ଏଥର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7:16 ମଧ୍ୟରେ ଥିଲା ଶୁଭ ବେଳା, ଏବଂ ପୁନଃ ଆପଣ 12:03 ଠାରୁ 1:36 ମଧ୍ୟରେ ପାଇବେ ଶୁଭ ବେଳା, ଏବଂ ସନ୍ଧ୍ୟା 6:47 ରାତ୍ରି 9:11 ମଧ୍ୟରେ ପାଇବେ ଶୁଭ ବେଳା। ପୁଣି ରାତ୍ରି 1:59 ଠାରୁ ରାତ୍ରି ଶେଷ 5:42 ପର୍ଯ୍ୟନ୍ତ ଆପଣ ପାଇବେ ଶୁଭ ବେଳା। ଏତଦ୍ ବ୍ୟତୀତ ଆପଣ ପାଇବେ ଆଜି ମହେନ୍ଦ୍ର ବେଳା। ମହେନ୍ଦ୍ର ବେଳା କ'ଣ ଅଛି ନା, ମହେନ୍ଦ୍ର ବେଳା ଦିନ 4:03 ଠାରୁ ଅପରାହ୍ନ 5:40 ପର୍ଯ୍ୟନ୍ତ ଆପଣମାନେ ପାଇବେ ମହେନ୍ଦ୍ର ବେଳା। ପୁଣି ରାତ୍ରିରେ 9:19 ଠାରୁ ରାତ୍ରି 10:47 ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ପାଇପାରିବେ। ତେବେ ଆଉ ବିଳମ୍ବ କାହିଁ କରିବା, ଏଥର ଆସନ୍ତୁ ଜାଣିନେବା 12 ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଭ୍ରମଣ ଯୋଗ ଅଛି। ଆହା, ଘୁମ୍ନେ କେ ଲିଏ ନିକଲ ଯାଅ, ଯାହା ମର୍ଜି ଘୁମ୍ତେ ଆଓ। ବୃଷ ରାଶି, ସେବା ପୂଜାରେ ଆଜି ଦିନଟି ନିଶ୍ଚିତ ଭାବରେ ଅତିବାହିତ ହେବ। ମିଥୁନ ରାଶି, ଆଜି ମନ ସନ୍ତୋଷ ରହିବ। କର୍କ ରାଶି, ଆଜି ବନ୍ଧୁ ସୁଖ ପ୍ରାପ୍ତି ହେବେ। ସିଂହ ରାଶି, ଟିକିଏ ମନରେ ଦୁଃଖ ଭାବନା ଆସିପାରେ, ଦୁଃଖ ପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶି, ସାବଧାନ, ଆଜି ଗୁଡ଼ିଏ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ତୁଳା ରାଶି, ବାଦ ବିବାଦ ଭିତରେ ଆଜି ଦିନଟି ଛନ୍ଦି ହୋଇପାରେ। ତେବେ ବିଛା ରାଶି, ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ରହିବେ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ମଚଞ୍ଚଳତା ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକିଏ ଦେହ କଷ୍ଟ ଅଛି, ସାବଧାନ। ମୀନ ରାଶି, ଆୟ ଯୋଗ ଅଛି, ଯାହା ପାଇବେ ଅଧେ ମୋତେ ଦେଇଦେବେ। ନାଇଁ ମୋର କ'ଣ ଦରକାର, କିଛି ଦରକାର ନାହିଁ। ଆପଣ ଆୟ ଯୋଗ ଆଜି ଭଲ ଅଛି, ଭଲ ଆୟ କରନ୍ତୁ। ବାପା ମାଆଙ୍କୁ ଟିକିଏ ସେ ଆୟ ଯୋଗରୁ କିଛି ଅଂଶ ବାପା ମାଆଙ୍କୁ ଯଦି ଅଛନ୍ତି ତାହେଲେ ତାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଆୟ ଆହୁରି ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା, ଆପଣମାନେ ଶ୍ରବଣ କରୁଥିଲେ। ତେବେ ଆସନ୍ତୁ, ବଡ଼ ଦେଉଳେ ବସିଛ ବଡ଼ ଆଖିଆ, ସୁନ୍ଦର ବିଷୟବସ୍ତୁଟିଏ ପୁଣି ବୁଧବାରରେ। ବାସ୍ତବରେ ଏମିତି ଦେଉଳ, ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ଏ ଯେତେ ଦେଉଳ ଅଛି ସାରା ପୃଥିବୀରେ, ଏଭଳି ଦେଉଳ ଆପଣ କେଉଁଠି ପାଇବେନି, ସେଥିପାଇଁ ବଡ଼ ଦେଉଳ। ପୁଣି ବଡ଼ ଦେଉଳରେ ଯିଏ ବସିଛନ୍ତି, ସାଧାରଣ ଭାବରେ ଆମେ ଯେତେବେଳେ ଯାଏ କାହାକୁ ଦର୍ଶନ କରେ, ଯୋଡ଼ିଏ ବିରାଟ ବିରାଟ ଆଖି, ଚକା ଆଖି, ଯୋଡ଼ିଏ ଚକା ଆଖିକୁ ଆମେ ଦର୍ଶନ କରେ। କାହିଁକି ଆମେ କୁହେ ଯେ ଚକା ଆଖି ସବୁ ଦେଖୁଛି? ଆଉ ସତରେ ଆଉ କ'ଣ ଦେଖାଯାଏ ମୋତେ ଟିକିଏ କହିଲେ, କ'ଣ ଦେଖାଯାଏ? ହାତ ତ ସବୁ ଘୋଡ଼େଇ ଘାଡ଼େଇ ହେଇକିରି କୁଆଡ଼େ ଥିବ, ଆଉ ଦେହ ଅବୟବ ତ ପୁରା ଏକଦମ ଶୃଙ୍ଗାର ହେଇକି ମହାପ୍ରଭୁ ଥିବେ। ହଁ, ବକାଶ ବେଶରେ ଗଲେ ଦେଖିବେ, ତଡ଼ପୁତରୀ ବେଶରେ ମହାପ୍ରଭୁ ବସିଥିବେ, ଯାହା ଟିକେ ଅବୟବ ଦେଖାହବ, ଏ ଗୋଲିଆ ଏଡ଼ି ଗୋଟେ ପେଟ ଟିକେ ଦେଖାଯିବ, ଆଉ କ'ଣ ଦେଖ ଦେଖିଲେ ମୁହଁ, ମୁହଁରେ କ'ଣ ଆପଣ ପାଇଲେ, ନାକ ଟିକେ ଦେଖିବେ, କାନ ତ ନାହିଁ, ହଁ ଅଧର ଦେଖିବେ ପୁରା ଲାଲ ଅଧର ନାଲି ହେଇକି ପୁରା ହସ ଟକ୍ ଟକ୍ ପୁରା ଏକଦମ ହସୁଖୀ ମହାପ୍ରଭୁ। କିନ୍ତୁ ସବୁଠୁ ଆକର୍ଷଣୀୟ ବଡ଼ ବଡ଼ ଆଖି। ଆଚ୍ଛା ମହାପ୍ରଭୁ କ'ଣ ଏ ଆଖିରେ ଏ ଆଖିରେ ସେ ସବୁ କିଛି କରନ୍ତି, କ'ଣ ଏ ଆଖିରେ କରନ୍ତି? ଇଏ ମହାପ୍ରଭୁ କବି ସୂର୍ଯ୍ୟ ବଳଦେବଙ୍କ ଭାଷାରେ ଚକ୍ଷୁଶ୍ରବା ମହାପ୍ରଭୁ ଆଖିରେ ବି କଥା କୁହନ୍ତି, ମହାପ୍ରଭୁ ଆଖିରେ ଶୁଣନ୍ତି ବୋଲି ବଳଦେବ ରଥଙ୍କ କଥାରେ ମଧ୍ୟ ଆସିଥିଲା ସର୍ପ ଜଣାଣରେ। ତମେ କ'ଣ ସର୍ପ? କାହିଁକି ନା ବାସ୍ତବରେ ସର୍ପର କାନ ନଥାଏ, ସର୍ପର କାନ ନଥାଏ, ସର୍ପ ମେରୁଦଣ୍ଡୀ ପ୍ରାଣୀ, ସର୍ପର ବର୍ଣ୍ଣନା ଆମେ ପଛରେ କରିବା, କିନ୍ତୁ ସର୍ପ ଯେତେବେଳେ ଗାତ ଭିତରେ ପ୍ରବେଶ କରିଯାଏ ସେ ଆଉ କିଛି ଶୁଣେନି, ଆଖି ବନ୍ଦ କରିଦେଲେ ଆଉ ତାକୁ କିଛି ଶୁଭିବନି। ଆଉ ଇଏ ମହାପ୍ରଭୁ ବିରାଟ ବିରାଟ ବଡ଼, ପୁଣି ସେ ଆଖିରେ କ'ଣ ନା ଭୁଲତା ନାହିଁ, ଅର୍ଥ ଭକ୍ତମାନଙ୍କ ପାଇଁ ସଦାବେଳେ ସେ ତତ୍ପର, ସଜାଗ ଏବଂ ପ୍ରସ୍ତୁତ। ମୁଁ ଶୋଇବିନି, ଭଗବାନ ଯଥା ଦେହେ ତଥା ଦେବେ ନ୍ୟାୟରେ, ପହୁଡ଼ ନୀତି ସବୁ କରାଯାଏ।
ଶୟନ ଠାକୁରଙ୍କୁ ବିଜେ କରାନ୍ତି, କିନ୍ତୁ ମହାପ୍ରଭୁ ଯେଉଁ ସିଂହାସନରେ ଥାନ୍ତି ସେହି ସିଂହାସନ। ଆପଣ ଭାବିବେ ରାତିରେ ପହୁଡ଼ ହେଉଛି, ମୋତେ ମହାପ୍ରଭୁଙ୍କୁ ଉଠେଇକି ଆଣିକି ଶୁଆଉଥିବେ, ମହାପ୍ରଭୁ ଆସ୍ଥାନ ତ୍ୟାଗ କରନ୍ତିନି ମୁଖ୍ୟ ମହାପ୍ରଭୁ ନାଇଁ, ଶୟନ ପ୍ରତିମା ଆସନ୍ତି ବିଶ୍ରାମ କରନ୍ତି ଶୟନ ଦେବେ। ତେବେ ଗୋଟିଏ କଥା ଏଠି ଆସିବେ, ଶ୍ରେଷ୍ଠ କଥା ଦେଖିଲେ ମନେ ପଡ଼ିଯାଏ ଗୋଟେ ଉଦାହରଣ। ଏ ସଂସାରକୁ ଦେଖିକି ମହାପ୍ରଭୁ ନୀରବ ହୋଇଯାଇଛି, ନୀରବ ଆଉ କେବଳ ଖାଲି ଚକ୍ଷୁ ଦୃଷ୍ଟିଟି ପଡ଼ୁଛି। ଏ ଚକ୍ଷୁ ଦୃଷ୍ଟି କଥା ମନେ ପଡ଼ିଲେ ଗୋଟେ କଥା ଦେଖିବେ ଆପଣ, ଏ ସଂସାରରେ ସମସ୍ତେ କ'ଣ କରୁଛନ୍ତି ନା, କିଛି ପକଡ଼ତେ ହଁ ଠିକ୍ ଭାଇ, ଧନ ଧାନ୍ୟ ଟଙ୍କା ପଇସା, ଆରେ ଉସକୁ ତ ପକଡ଼ନା ପଡ଼େଗା, କାହିଁକିନା ଆମେ ଧରିବାକୁ ପଡ଼ିବ, ନ ଧରିଲେ କ'ଣ ହେବ, ଆମେ ଚଳିବା କେମିତି, ହଁ ପକଡ଼ନେ ସେ ପଡ଼ିଲେ କୁଛ ଛୋଡ଼କେ ଜାନା ପଡ଼େଗା କୁଛ ଛୁଟ ବି ଯାଏଗା, ଆମେ ଧରିଥିବା ତାକୁ ଛାଡ଼ିକି ଯିବା ନେଇକି ଯିବାନି, ଆଉ କିଛି ଆପେ ଆପେ ହୁଏତ କେତେବେଳେ ଆମଠାରୁ ଛାଡ଼ିଯିବ। ତଥାପି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଗୋଟେ କଥା ଉଦାହରଣ ଗୋଟିଏ ମନେ ପଡ଼ିଗଲା, ଜଣେ ଲୋକ ମେଷ ଚରାଳି, ମେଷ ଚରାଳି ମାନେ ମେଣ୍ଢା ଚରାଳି, କେତେ ଗୁଡ଼ିଏ ମେଣ୍ଢା ନେଇକିରି ଗଲା ଚରେଇବାକୁ, ଯାଇଛି ଜଙ୍ଗଲରେ ମେଣ୍ଢା ଚରଉଛି, ଛୋଟ ଜଙ୍ଗଲ ମେଣ୍ଢାମାନେ ଚରୁଛନ୍ତି ବଡ଼ ସୁନ୍ଦର ଭାବରେ, ଆଉ ଜାଣିଛନ୍ତି ମେଷ ବା ମେଣ୍ଢା ଭାରି ଉପକାରୀ ମଣିଷମାନଙ୍କର, ଗୃହପାଳିତ ପଶୁ ମଣିଷ ଯଦି ରଖେ ସେ କେବଳ ତା ଉପକାର ପାଇଁ, ତା ନିଜ ଉପକାର ପାଇଁ, ମେଣ୍ଢା ଲୋମ ତକ ନେବ ଗରମ ପୋଷାକ ତିଆରି କରିବ, ଶୀତ ଦିନରେ ମେଣ୍ଢା କହିବ ଦେଖିଲ ମୋର କି ଅବସ୍ଥା, ଆଦରରେ ମୋତେ ପାଳିଛି, ଏ ସବୁଯାକ ଲୋମ ମୋର ନେଇକି ଯାଉଛି ଯେ ମୁଁ ଶୀତରେ ଥୁରୁ ଥୁରୁ ହେଉଛି, ଇଏ ହେଉଛି ମଣିଷ, କ'ଣ କରିବା। ତେବେ ଯାହା ହଉ ମେଷ ଚରେଇବାକୁ ଗଲା, ମେଷମାନେ ଚରୁଛନ୍ତି, ସକାଳୁ ବାହାରି ପଡ଼ିଛି ଘରୁ ବିଦାୟ ନେଇକି, ଅଳ୍ପ ବାଟ ତ ତା ସ୍ତ୍ରୀ କ'ଣ କରେ ନା, ମେଣ୍ଢାମାନେ ଚରନ୍ତି, ସିଏ 12 ଗୋଟେ ବେଳକୁ ଖାଇବାକୁ ନେଇକି ଯାଏ, 12 ଗୋଟେ ହେଇଗଲାଣି, ଅଥଚ ସ୍ତ୍ରୀ କ'ଣ ଏପର୍ଯ୍ୟନ୍ତ ଦ୍ୱିପହରେ ଯାହା କିଛି ଖାଇବା କାହିଁକି ନେଇକି ଆସିନି, ହଁ କହୁଥିଲା ତ ଟିକିଏ କ'ଣ ମୁଣ୍ଡ ବିନ୍ଧା ଅଛି ବୋଲି, କ'ଣ ଦେହ ଖରାପ ହେଇଗଲା କି, ଇଆଡ଼େ ଭୋକ ହେଲାଣି। ଆଶ୍ଚର୍ଯ୍ୟ ଆପଣମାନେ ଦେଖନ୍ତୁ, ଜାନୁଆର ଖାରାଏ ଇନ୍ସାନ୍ ଭୁକାଏ, ମାନେ ମେଣ୍ଢାମାନେ ଚରୁଛନ୍ତି କିନ୍ତୁ ମଣିଷ ଭୋକ ହେଲାଣି, ଆଉ କ'ଣ କରିବ, ଭାବିଲା ମେଣ୍ଢା ତାକୁ ନେଇକି ଘରକୁ ପଳେଇବି, ପୁଣି ମନେ ମନେ ଭାବିଲା ଆରେ ନାଇଁ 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 ମେଣ୍ଢା ଗୁଡ଼ିକ ଘରକୁ ନେଲେ ଏମାନେ ଏମାନେ ସମସ୍ତେ ଭୋକରେ ରହିଯିବେ, ତାହେଲେ କ'ଣ କରିବା, ଏପଟେ ଅନ୍ୟ ଚିନ୍ତା, ଚାଲ ଠିକ୍ ଅଛି ଭୋକ କିଛି ସମୟ ସହିଯିବା ଆଉ ଘଣ୍ଟେ, ହେଲେ ସ୍ତ୍ରୀର କ'ଣ ଦେହ ମୁଣ୍ଡ ଅସୁସ୍ଥ ହେଲା କି, କ'ଣ କରିବ, ସେ କିଛି ଉପାୟ ପାଇଲାନି। ଯେତେବେଳେ ଉପାୟ ନ ପାଇଲା, ହଠାତ୍ ତା ଦୃଷ୍ଟି ପଡ଼େ ଗୋଟେ ଲୋକ ଗଛରେ ସବୁ ଶୁଖିଲା କାଠ କାଟୁଛି, କିଛି କାଠ କାଟୁଛି, କାଠ କଟାଳିଟିଏ, ସେ ବୋଧେ ତା ଆଗରୁ ରୋଷେଇବାସ କରି ନ ଭାଇ କ'ଣ କରିବ, ସେ ତାର କାଠ କାଟୁଛି, ମନେ ମନେ ବିଚାର କଲା, କଲା ଗୋଟେ କାମ କରିବା, ମୋର ଏ ମେଣ୍ଢା ଗୁଡ଼ିକ ମୁଁ ଛାଡ଼ିକି ଯିବି, କାଳେ କିଏ କୁଆଡ଼େ ନେଇଯିବ, ଏଇ ଲୋକଟାର ଜିମେଦାରୀ ଦେଇଦେବି, ସେ କାଠ କାଟୁଥିବ ଆଉ ମୁଁ ଆସିଗଲେ ପୁଣି ମୋ ମେଣ୍ଢାକୁ ଜଗିବି, ସେ ଟିକେ ଚାହିଁଥିବ। ମନେ ମନେ ବିଚାରଟି ମଧ୍ୟ ଭାରି ମାନେ ଉପଯୁକ୍ତ ବିଚାର, ଗଲା ପହଞ୍ଚିଗଲା, କହିଲା ଭାଇ ଏ ଭାଇ ମୋ ମେଣ୍ଢା ତକ ତୁ ଜଗେ, ଆଉ ମୋ ସ୍ତ୍ରୀ ଖାଇବାକୁ ଆଣିନି, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇଦେଇକି ଆସିବି, ଆଉ ତୁ ଏ ମେଣ୍ଢା ତକ ଜଗିଥା। କିନ୍ତୁ ଦୁଃଖର ବିଷୟ, ସେ ଲୋକଟି ଯିଏ କାଠ କାଟୁଥିଲା ସେ ଲୋକଟି ହେଉଛି କାଲା, ସିଏ ହେଉଛି ବଜ୍ର କାଲା, ଆଉ ଇଏ ଯେଉଁ ଲୋକଟି କହିଲେ ଭାଇ ମୋ ମେଣ୍ଢା ତକ ଜଗିଥା, ଇଏ ହେଉଛି ଜନ୍ମ କାଲା, ଇଏ ଗୋଟିଏ କାଲା, ସେ ତାକୁ ବଡ଼ ପାଟିରେ କହୁଛି ଭାଇ ଜଗିଥା, ମାନେ ବଧିର, ଇଏ ତାକୁ କହୁଛି ଜଗିଥା, ସିଏ କ'ଣ କହୁଛି, କହୁଛି ଏ ମୋର ତୋ ସାଙ୍ଗେ କଥା ହେବାକୁ ବେଳ ନାହିଁ, ଯା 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 ଯା, ସେ ଲୋକ କହୁଛି ମୋତେ ତୁ ହଇରାଣ କରନା, ମୋ ତୋ ମୋର ତୋ ସାଙ୍ଗରେ କଥା ହେବାକୁ ବେଳ ନାହିଁ, ତୁ ଯା ତୁ ଯା। କିନ୍ତୁ ଏପଟେ ଇଏ ଲୋକ ଭାବୁଛି ହଁ ମୁଁ ଜଗିଛି ତୁ ଯା, ଆକୁ ବି ଶୁଭୁନି, କହୁଛି ମୋ ସାଙ୍ଗେ କଥା ହେବାକୁ ବେଳ ନାହିଁ ତୁ ଯା, ଇଏ ମନେ ମନେ ଭାବିଲା ମୋତେ କହିଲା ହଁ ମୁଁ ଜଗିଛି ତୁ ଯା, ଆଉ ଇଏ କାଲାକୁ ସିଏ କାଲା, ଦୁଇ ଜଣ ଯାକ ବଧିର ପଡ଼ିଯାଇଛନ୍ତି, ଆଉ କ'ଣ କରିବେ, ଇଏ ମନେ ମନେ ଭାବିଲା ମୁଁ ଜଗିଥିବ ଆସ ଯା ଆଉ ଘରକୁ ପଳେଇ ଆସିଲା, ଘରେ ପହଞ୍ଚିଲା
ସ୍ତ୍ରୀଙ୍କର ଦେହ ଟିକେ ଠିକ୍ ଅଛି କହିଲେ ହଁ ମୋର ଟିକେ ନବୀନ ଥିଲା ମୁଁ ଯାଉଥିଲି କ'ଣ ହେଲା ମୁଣ୍ଡଟା ବୁଲେଇ ହେଇଗଲା ସବୁ ବାନ୍ଧି ବୁନ୍ଧିକି ରଖିଛନ୍ତି ଆଣିବେ ବୋଲି ଆଉ ତୁମେ କାଇଁ ଆସିଲ ନା ହଉ ଚାଲ ଭଲ ହେଲା ତ ମୁଁ ଆସିଗଲି ଏବେ ମୁଁ ଖାଇଦେଉଛି ସେ ଯାଉ ଖାଇଦେଲା ତା ସ୍ତ୍ରୀକି ଦେଖିଲା ଟିକେ ବିଶ୍ରାମ ଦରକାର ସେ ବିଶ୍ରାମ ନେଲେ ତାପରେ ପଳେଇ ଆସିଲା ପଳେଇ ଆସିଲା ପରେ ମନେ ମନେ ଭାବିଲା ଆରେ ମୁଁ ଏ ଲୋକଟାକୁ ମେଣ୍ଢାତକ ଛାଡ଼ିକି ଯାଇଥିଲି ଦେଖି ଏ ଭଲ ଲୋକଟା କି ନାହିଁ ମେଣ୍ଢା କିଛି କୁଆଡ଼େ ବିକିବାକି ଦେଇନି ତ କାହାକୁ ଗଣିଲା ଏକ ଦୁଇ ତିନି ଚାରି ପାଞ୍ଚ ହଁ ଦଶ ଏପଟୁ ଗା ଏଭଳି ଏକ ଆଠ ନଅ ହଁ ଏ ଶହେକୁ ଶହେ ମେଣ୍ଢା ପୁରା ଅଛନ୍ତି ଆଉ ମାନେ ଶହେ ମେଣ୍ଢା ଆଣିକି ଆସିଥିଲା ଶହେଟି ଯାକ ତା ପାଖରେ ମେଣ୍ଢା ସୁରକ୍ଷା ବଢ଼ିଆ ଲୋକଟେ ଇଏ କଳିଯୁଗରେ ଏଭଳିଆ ଲୋକ କେଉଁଠୁ ମିଳିବେ ବହୁତ ବଢ଼ିଆ ଲୋକ ତାହେଲେ କ'ଣ କରିବା ଯିବା ତାକୁ ଟିକେ ଧନ୍ୟବାଦ ଜଣେଇ ଦେଇ ଆସିବା ଲୋକଟାକୁ ଧନ୍ୟବାଦ ଜଣେଇବା ଯେ ମୋର ଗୋଟିଏ ହେଲେ ମେଣ୍ଢା କମିନି କି କାହା କିଛି ମେଣ୍ଢାମାନେ ଠିକ୍ ଚଳୁଛନ୍ତି ଶହେକୁ ଶହେ ମେଣ୍ଢା ଅଛନ୍ତି ବିଚାର କଲା ଯଦି ଯିବି ଲୋକଟାକୁ ଧନ୍ୟବାଦ ଦେବାକୁ ତାହେଲେ ଖାଲିଟାରେ ଗୋଟେ ଶୁଖିଲାଟାରେ କ'ଣ ଧନ୍ୟବାଦ ଦେବି ଭଲ ହେବନି ତାକୁ କିଛି ଗୋଟେ ଉପହାର ଦେଇକି ଧନ୍ୟବାଦ ସେଠୁ କ'ଣ କଲା ଗୋଟେ ମେଣ୍ଢାଟିଏ ତା ଭିତରୁ କାଢ଼ିଲା କ'ଣ ନା ଗୋଟିଏ ମେଣ୍ଢାର ଗୋଡ଼ଟା ଟିକେ ଛୋଟା ସେଇ ଛୋଟା ମେଣ୍ଢାଟାକୁ ବା ଧରିକି ଚାଲିଲା କଲା ଭାଇ ଆଉ ମୁଁ ତମ ଉପରେ ଭାରି ଖୁସି ଆଉ ନିଅ ମୁଁ ତମ ପାଇଁ ଉପହାର ଆଣିଛି ନିଅ ଇଏ ତ କାଲା ଇଏ ତାକୁ କହୁଛି ଉପହାର ଆଣିଛି ନିଅ ସିଏ ମନେ ମନେ ଭାବିଲା କଲା ରେ ମୋତେ କ'ଣ କହିଥିଲା ତା ମେଣ୍ଢାକୁ ବୋଧେ ମୁଁ ଛୋଟା କରିଦେଇଛି କଲା ରେ ମୁଁ ତୋ ମେଣ୍ଢାକୁ ଛୋଟା କରିନି ମୁଁ ମୋଟେ ତଳକୁ ଓହ୍ଲେଇନି ତୋ ମେଣ୍ଢାକୁ ମୁଁ ଛୋଟା କରିନି ନା ରେ ଭାଇ ନିଅ ନା ମୁଁ ଛୋଟା କରିନି କେହି କାହା କଥା ଶୁଣି ବୁଝିବାର ନାହିଁ ଇଏ କହୁଛି ମୁଁ ମେଣ୍ଢାଟି ଆଣିଛି ନିଅ ଦ୍ୱିତୀୟରେ ପ୍ରୋବ୍ଲେମ୍ଟି କ'ଣ ଆପଣ ଦେଖନ୍ତୁ ଛୋଟା ମେଣ୍ଢାଟିଏ ନେଇଛି ଆପଣ ଚିନ୍ତା କରନ୍ତୁ ଆମେମାନେ ଯେତେବେଳେ ଇଏ ହେଲା କ'ଣ ଯଦି ଏ ଛୋଟା ମେଣ୍ଢାଟି ନ ନେଇ ଗୋଟେ ଭଲ ମେଣ୍ଢାଟେ ଯାଇଥାନ୍ତା ତାହେଲେ କଥା କିଛି ଅଲଗା ହେଇଥାନ୍ତା କିନ୍ତୁ ଛୋଟା ମେଣ୍ଢାଟି ତା ଦୃଷ୍ଟି ପଡ଼ିଲା ତା ଗୋଡ଼ଟି ଛୋଟା ଯେ ମୁଁ ଛୋଟା କରିଦେଇଛି ବୋଧେ ମୋତେ କହୁଛି ଇଏ ଛୋଟା କରିଛି ଆମେମାନେ ଏଇଆ ହିଁ କରୁଛେ ଇଏ କଳି ଯୁଗରେ ଆମେ କ'ଣ କରୁଛେ କହିଲେ ଭଲ ଜିନିଷ ଘରେ ଆଗ ରଖିଦେବା ଯେଉଁ ଜିନିଷ ଧରିନିଅନ୍ତୁ ଆପଣଙ୍କ ଆଲମାରିରେ 500,000 ଟଙ୍କାର ଶାଢ଼ୀ ଅଛି ଆପଣ କାହାକୁ ଗୋଟେ ଦାନ ଦେବେ ଦେବେ 500,000 ଟଙ୍କାର ଶାଢ଼ୀ ଓ ଦାନବାଲା ଶାଢ଼ୀ ନିକାଳିଦେବ କି ଦାନ ଦେବେ କିଛି ରଖିଥିବେ ତାକୁ ଦେବେ ଏ ତ ହେଉଛି ତେଣୁ ଇଏ ତାର ବିଚାର କଲା ମୁଁ ଯାଉଛି ଆଉ ଦିଅଙ୍କୁ ଭୋଗ କଲାବେଳକୁ ତ ଆପଣ ଜାଣିଛନ୍ତି ଭଲ ଭଲ ଜିନିଷ ପୁଅ ଖାଇବ ଆଉ ଯାହାକୁ ପୁଅ ନ ଖାଇବ ସେଇଭଳିଆ ଜିନିଷ ଦିଅଁ ଖାଇବେ ଏମିତି ବି ଘିଅଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ସ୍ୱତନ୍ତ୍ର ହେଇଗଲାଣି ପୂଜା ସାମଗ୍ରୀ ପାଇଁ ପୂଜା ଦୋକାନକୁ ଯିବେ ତମେ ପୂଜା ପାଇଁ ଘିଅ ଦେଲ ସେ ପୂଜା ପାଇଁ ଘିଅ ଦେବେ ସେଥିରୁ ଖାଲି ମହମ ବହୁତ ଆପଣ ତ ମାଗିବେ ସେ ଦେବେ ଆଉ କ'ଣ କରିବେ ଯେଉଁ ସବୁ କାଠିଆ କଦଳୀ ଚମ୍ପା କଦଳୀ ଖଟା ଲାଗିବ ଖାଇବେନି ଆ ନାଇଁ ଦିଅଙ୍କୁ ଦେଇଦିଅ ଆରେ କାହିଁକି ଭାଇ ସେମିତି ପୂଜା ମୋଟେ କରନ୍ତୁନି ନଦେଲେ କ'ଣ ଦିଅ ଉପାସ ରହିବେ କି ସେମିତି ପୂଜା ଆଦୌ କରନ୍ତୁନି ଏ ନହେଲେ ଏଇଭଳି ଅବସ୍ଥା ହେଲା କ'ଣ ଦେଖନ୍ତୁ ମେଣ୍ଢାଟି ଯେତେବେଳେ ଦେଲା ଦୁଇ ଜଣଙ୍କର ଯୁକ୍ତିତର୍କ ଇଏ କହୁଛି ନେ ସିଏ କହୁଛି ନାଇଁ ମୁଁ ତତେ ଦେଇକି ଯିବି ସେ କହୁଛି ମୁଁ ନେବିନି ମାନେ ନେବିନି ନୁହଁ ମୁଁ ଛୋଟା କରିନି ଆ ଛୋଟା ମେଣ୍ଢାଟାକୁ ନେଇକି ଯାଇଛି ତାକୁ ଦେବାକୁ ସିଏ ତ କାଲା ତାକୁ ଶୁଭୁନି ସିଏ କହୁଛି ମୁଁ ତାକୁ ଛୋଟା କରିନି ଆରେ ଭାଇ ମୁଁ ତାକୁ ଛୋଟା କରିନି ଚାଲିଲା ଦୁଇ ଜଣଙ୍କର ଯୁକ୍ତିତର୍କ ସିଏ ତଳକୁ ଓହ୍ଲେଇ ଦୁଇ ଜଣଙ୍କର ଚାଲିଛି ଆଉ ଦୁଇ କାଲା ପଡ଼ିଛନ୍ତି ଏଇ ସମୟରେ ଆଉ ଜଣେ ଲୋକ ଗୋଟେ ଚୋରଟିଏ ରାସ୍ତା ଭୁଲି ଯାଇଛି ଘୋଡ଼ାରେ ବସିକିରି ଆସୁଛି କାହାର ଗୋଟେ ଘୋଡ଼ା ଚୋରେଇ ଆଣିଛି ଯେତେବେଳେ ଘୋଡ଼ାଟି ଚୋରେଇ ଆଣିଛି ସିଏ ଲୋକଟି ଯେତେବେଳେ ସେଇ ବାଟେ ଆସୁଛି ଏ ଦୁଇ ଜଣ କହିଲେ ଆମ କଳି ତ ଏମିତି ଛିଣ୍ଡୁନି ତାକୁ ମାଡ଼ି ବସିଲେ କହିଲେ ଏଇ ଆମ କଳି ଛିଣ୍ଡେଇଦେବ ଯେତେବେଳେ ଛିଣ୍ଡେଇଦେବ କହିଲା ବେଳକୁ ସିଏ ଲୋକଟି ତ ଚୋରଟି ଚୋରି କରିକି ନେଇକି ଆସିଛି ଘୋଡ଼ାଟି ସେ କାଉଲୁଆଲେ କହୁଛି ଭାଇ ଭାଇ ମୋତେ ମାରନି ମୋତେ ମାରନି ଏ ଘୋଡ଼ାଟିକି ସେ ଭାବିଲା ଏ ଘୋଡ଼ା ଦୁଇଟା ବୋଧେ ଆଙ୍କର ଏଇ ବାଟେ ମୁଁ ଧରା ପଡ଼ିଗଲି ଆଉ ଭାଇ ଘୋଡ଼ାଟିକି ତମେ ନେଇଯାଅ ଆଉ ମୁଁ ଯାଉଛି ଦୁଃଖର ବିଷୟ ଆଉ ଜଣେ ଯାଇକିରି କହୁଛି ଯେଉଁ ଲୋକଟିର ଭାଇ ଆଉ ମୋର ଶହେକୁ ଶହେ ମେଣ୍ଢା ଅଛନ୍ତି ମୁଁ କହୁଛି ତାକୁ ନେଇଯା କିନ୍ତୁ ସିଏ ଲୋକ କହୁଛି ଭାଇ ମୁଁ ତା ମେଣ୍ଢାର ଗୋଡ଼ ଛୋଟା କରିନି ମୋତେ କହୁଛି ତୁ ଛୋଟା କରିଦେଲୁ ଏପଟେ ଇଏ ଦୁଇ ଜଣଙ୍କ କଥା ବୁଝିବ ଇଏ ତ ଏକ କାଲା ଥିଲା ସିଏ ତ ଦୁଇ କାଲା ମିଳିଲା ଇଏ ଲୋକଟି ଦେଖିଲା ମୁଁ କ'ଣ କହୁଛି ଇଏ କ'ଣ କହୁଛନ୍ତି କାରଣ କ'ଣ କହିଲେ ସିଏ ଲୋକଟି ବି ଥିଲା ଗୋଟିଏ କାଲା ୟାଙ୍କ କଥା ତାକୁ ଶୁଭୁନି
ସିଏ ଭାବୁଛନ୍ତି ଏ ଘୋଡ଼ା ଆମର, ହଉ ଘୋଡ଼ା ନେଇଯାଅ। ସିଏ ଘୋଡ଼ା ମୁଁ ତାହେଲେ ଘୋଡ଼ାକୁ ଛାଡ଼ି ଦେଇ ଦୌଡ଼ିବି, କିନ୍ତୁ ଏମାନେ କ'ଣ କହୁଛନ୍ତି ତାକୁ ଶୁଭୁନି କି ସିଏ କ'ଣ କହୁଛି ଆକୁ ଶୁଭୁନି। ଇଏ ତିନି ଜଣ ଯାକର ସେଇଠି ଚାଲିଛି ପୁରା ଏକଦମ ଗୋଟେ ମାନେ ଗଡ଼ିଆ ଯେମିତି ଗୋଳି ହୁଏନି ସେ ଜାଗା ଖଣ୍ଡକ ପୁରା ମନ୍ଥନ ହେଇଗଲାଣି, ବିଚାର ଛିଡ଼ୁନି। ନାଇଁ କଥା ରହିନି, ଆପଣ ଭାବୁଛନ୍ତି ଏଇଠି କଥା ରଖିଦେବା, ନାଇଁ କଥାର ସମାଧାନ ଅଛି। ତିନି ଜଣ କାଲା ଏକାଠି ପଡ଼ିଛନ୍ତି, ପୁଣି ସମାଧାନ କ'ଣ ହବ? ସମାଧାନ ସମାଧାନ ଦୈବବଶତଃ ସେଇ ବାଟରେ ତପସ୍ୟା କରିବା ପାଇଁ ଜଣେ ସାଧୁ ସେଇ ବାଟେ ଯାଉଛନ୍ତି। ଗଲାବେଳକୁ ଏ ତିନି ଜଣଙ୍କର କଥାଟିକି ତାଙ୍କ ମାନେ ଯେତେବେଳେ ଦେଖୁଛନ୍ତି ତାଙ୍କର କ'ଣ ସବୁ ଏଠି ହେଉଛି, ଇଏ ତିନି ଜଣ ଯାଇକି ତାଙ୍କୁ ଧରିଦେଇଛନ୍ତି। କିନ୍ତୁ ଗୋଟିଏ କଥା, ଦୈବବଶତଃ ସେ ସାଧୁ ଜଣଙ୍କ ବି କ'ଣ କାଲା, ହଁ ସବୁ ସମସ୍ତଙ୍କୁ କାଲା କରିଦେବେ ନା କ'ଣ? ଆରେ ତିନି ଜଣ ତ କାଲା, ସମସ୍ତଙ୍କୁ କାଲା କରିଦେବେ ନା କ'ଣ? କ'ଣ ଆପଣ ବିଚାର କଲେ କାଲା? ନାଇଁ କାଲା ନୁହଁ, ଏମାନେ ଏକ କଥା କହିଗଲେ, ଭାଇ ମୁଁ ତାକୁ ମୋ ମେଣ୍ଢା ଚରେଇଲା ଦେଖିଲା ଜଗିଲା, ମୁଁ ତାକୁ ମେଣ୍ଢା ଗୋଟିଏ ଦେଉଛି, ସିଏ ସାଡ଼େ ମନା ଇଏ ମନା କରୁଛି, ସିଏ କହୁଛି ଭାଇ ମୋତେ ମେଣ୍ଢାଟି, ମୁଁ ତା ମେଣ୍ଢାକୁ ଛୋଟା କରିନି, ମୋ ଉପରେ ମିଛ ଆରୋପ ଲଗାଉଛି, ସିଏ କହୁଛି ଭାଇ ଏ ଘୋଡ଼ା ପଛେ ତମେ ନିଅ ମୋତେ ଛାଡ଼ିଦିଅ, ଏଇ ଦୁଇ ଜଣ ଯାକ ମୋତେ ଛାଡ଼ୁନାହାନ୍ତି, ତମେ ବିଚାର କର। ସାଧୁ କହିଲେ କ'ଣ ହବ, ବାସ୍ତବରେ ସାଧୁ କାଲା ନୁହଁ, କିନ୍ତୁ ଗୋଟେ ଶ୍ରେଷ୍ଠ କଥା କ'ଣ, ସିଏ ମୌନ ବ୍ରତ ଆଚରଣ କରିଛନ୍ତି, ସିଏ ମୌନି ବାବା। ଏବେ ହବ କ'ଣ, ଯଦିଓ ସେ କିଛି କହିପାରୁଥାନ୍ତେ ବା ମୌନ ବ୍ରତ ତାଙ୍କର ନଥାନ୍ତା, ତିନିଟା କାଲା କହିଲେ କ'ଣ ବୁଝିବେ, ଶୁଣିବ କିଏ? ଧର ତାଙ୍କୁ ସବୁ ଶୁଭୁଛି, ସିଏ ଶୁଣିବେ, ଶୁଣିଲା ପରେ ତାଙ୍କୁ କହିବେ ବା କହିଲେ ଏମାନେ କ'ଣ ଶୁଣିବେ? ସାଧୁ ହେଉଛନ୍ତି ମୌନି ବାବା, କିଛି ଆଉ ଉପାୟ ପାଇଲେନି, କ'ଣ କରିବେ, ଚିନ୍ତା କଲେ ତାଙ୍କ ନ୍ୟାୟ କେମିତି ଛିଣ୍ଡିବ, ଏମାନଙ୍କ ନ୍ୟାୟ କେମିତି ଛିଣ୍ଡିବ, କିଛି କହିଲେନି, ସିଧା ଠିଆ ହେଲେ। ସିଧା ଠିଆ ହେଇକି ଗୋଟିଏ ଦୃଷ୍ଟିରେ ଖାଲି ଚାହିଁଲେ ଆଖି ଦୁଇଟା ବଡ଼ ବଡ଼ ହେଇଗଲା। ଆପଣ ଦେଖିବେ ଯେଉଁମାନଙ୍କର ବାକ୍ ଶକ୍ତି କମ୍ ଥିବ, ଯେଉଁମାନେ କଥା କମ୍ କହୁଥିବେ ସେମାନଙ୍କର ଚକ୍ଷୁ ଶକ୍ତି ପ୍ରଖର ଥିବ, ଯେଉଁମାନଙ୍କର କୌଣସି କାରଣରୁ ଚକ୍ଷୁ ଶକ୍ତି ଦୁର୍ବଳ ଥିବ ସେମାନଙ୍କର କର୍ଣ୍ଣ ଶକ୍ତି ଅତି ପ୍ରଖର ଥିବ ବା ଶୁଣିବା ଶକ୍ତି ମଧ୍ୟ ପ୍ରଖର ଥିବ। ଗୋଟିଏ ଅଙ୍ଗ ଯଦି ଦୁର୍ବଳ ହୋଇଥାଏ ଅନ୍ୟ ଅଙ୍ଗ ଗୁଡ଼ିକ ବହୁତ ସତେଜ ଥାଆନ୍ତି, କିନ୍ତୁ ଯେତେବେଳେ ସେ ଚକ୍ଷୁରୁ ସେ କ'ଣ କରିଛନ୍ତି ନା ତାଙ୍କୁ ଚାହିଁ ଦେଇଛନ୍ତି, ତାଙ୍କ ଚାହାଣିରେ ଏଇ ଯେଉଁ ଘୋଡ଼ା ଧରିକି ଯେଉଁ ଚୋରଟା ଆସିଥିଲା କଲାରେ, ଇଏ ଜଣେ ସାଧାରଣ ଲୋକ ନୁହଁ, ଇଏ ଆଖିକି ମୁଁ ଆଖି ମିଳେଇ ପାରୁନି, ଇଏ ବୋଧେ କିଛି ଯାଦୁ ଗୁଣିଟୁଣି ଜାଣିଛନ୍ତି, ନା ମୁଁ ଆଉ ଏଠି ରହିବିନି, ସେ ଯାହା ହେଲେ ହେଲା, ମୁଁ ସେ ଘୋଡ଼ାରେ ବସିଛି, ସେ ସେମିତି ଦୌଡ଼ିକି ପଳେଇଲା, ଘୋଡ଼ା ଧରି ପଳେଇଲା, ସିଏ ଚୋର ଆଉ ରହିଲାନି, ଖାଲି ସେମିତି ଚାହିଁଛନ୍ତି। ତାପରେ ଯେତେବେଳେ କାଠ କଟାଳି ଆଡ଼କୁ ଚାହିଁଦେଲେ ଏମିତି ଚାହିଁଛନ୍ତି, ସିଧା ଚାହିଁଛନ୍ତି, ଆଉ କିଛି ନାହିଁ କେବଳ ଚାହିଁଛନ୍ତି, ସେ ଆଖିର ତେଜରେ ଏଇ ଯେଉଁ କାଠ କଟାଳି ଥିଲା ଗଲା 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 ତା ଗୋଡ଼ା, ମୁଁ ତାକୁ ମୁଁ ଟାଙ୍କ ଭାଙ୍ଗିଦେଲି, ଗୋଡ଼ ଭାଙ୍ଗିଦେଲି, ମିଛରେ କହୁଛି କହିଲେ କହିଲା, ମୁଁ ଚାଲିଲି, ସିଏ ଆଉ ସେ ତେଜକୁ ସହିପାରିଲାନି, ସିଏ ତାର ଚାଲ, ସେ ଭାବିଲା ବୋଧେ କହୁଛନ୍ତି ତୁ ଯା। ଶେଷକୁ ଇଏ ଯେଉଁ ମେଣ୍ଢାଟିକି ଦେବାକୁ ନେଉଥିଲା ଇଏ ଲୋକ ଥିଲା ତାକୁ, ସେ ଦେଖିଲା ସମସ୍ତେ ଯେ ଯୁଆଡ଼େ ଗଲେଣି ମୁଁ ମୋର ମେଣ୍ଢା ଧରିକି ଆସିବି, ଯେଝା ବାଟରେ ସିଏ ଗଲେ, ସାଧୁ ତାଙ୍କ ବାଟରେ ସିଧା ଚାଲିଲେ। ଦର୍ଶକ ବନ୍ଧୁ ଏଠି ଗୋଟେ ବିଚାର କରନ୍ତୁ ଆପଣମାନେ, କଥାଟି ଏଇଠି ଚାପ୍ଟର ରହିଗଲା, କ୍ଲୋଜ୍ ହେଲା ନା, ହଉ କିନ୍ତୁ ଉପନ ଏଇଠୁ ହବ। ମହାପ୍ରଭୁଙ୍କ କଥା ହିଁ ସେଇଆ ହୁଏ, ଯେତେବେଳେ ସମସ୍ତଙ୍କର ନୀତିକାନ୍ତି କଥା ସରିଯାଏ ଜଗନ୍ନାଥ ମହାପ୍ରଭୁଙ୍କର ସେତେବେଳେ ଆରମ୍ଭ ହୁଏ ସୃଷ୍ଟି ପ୍ରଳୟ, ମହାପ୍ରଭୁଙ୍କ କଥାର ଆରମ୍ଭ, କାରଣ ମହାପ୍ରଭୁ ସୃଷ୍ଟ। ଯେଉଁଠି ସମସ୍ତ ଦେବତାମାନେ ନେତି ନେତି ହାତ ଯୋଡ଼ନ୍ତି ସେଇଠି ମହାପ୍ରଭୁଙ୍କର କଥା ବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆପଣ ବିଚାର କରନ୍ତୁ ସେ କାଲା ଲୋକ କିଏ, ସେଠି ଯେଉଁ ତିନି ଜଣ କାଲା ଥିଲେ ସେ କିଏ? ସେ କେହି ନୁହଁ, ଆରେ ସେ କାଲା ଲୋକ କେହି ନୁହଁ, ସେ କାଲା ଲୋକ ହେଉଛନ୍ତି ଆମେମାନେ, ସବୁଯାକ ଆମେ ଗୋଟିଏ ଗୋଟିଏ କାଲା। ଆପଣ ବିଚାର କଲେ
ବାପା କ'ଣ କହୁଛନ୍ତି ମାଆ ଶୁଣିବାର ନାହିଁ, ମାଆ କ'ଣ କହୁଛି ଝିଅ ଶୁଣିବାର ନାହିଁ, ଝିଅ କ'ଣ କହୁଛି ଭାଇ ଶୁଣିବାର ନାହିଁ, ଭାଇ କ'ଣ କହୁଛି ବାପା, ଇଏ ସମସ୍ତଙ୍କ ଭିତରେ କେହି ଆଜିକାଲି ଯୁଗରେ କେହି କାହା କଥା ଶୁଣିବାର ନାହାନ୍ତି। ଦୁଇ ଜଣଙ୍କର ଫାଇଟିଂ ଚାଲିଗଲା, ସିଏ କହୁଛି ଆରେ ଭାଇ ଠିକ୍ କେଉଁଟା, ସିଏ କହୁଛି ତାର ଭୁଲ, ସିଏ କହୁଛି ତାର ଭୁଲ, ତାହେଲେ ଠିକ୍ଟା କେଉଁଟା? କେହି ତ ଜଣେ କହୁନାହାନ୍ତି, ସିଏ ଯାହା କହୁଛି ଠିକ୍ କହୁଛି, ସିଏ କହୁଛନ୍ତି ମୁଁ ବି ଠିକ୍ କହୁଛି, ମୁଁ ବି ଠିକ୍ କହୁଛି, ତାହେଲେ ଫାଇଟିଂ କାହିଁକି, ତାହେଲେ ଫାଇଟିଂ କାହିଁକି, ଲଢ଼େଇ କାହିଁକି? ଆଉ ଯେତେବେଳେ କ୍ରୋଧ ଆସିଯାଉଛି ସେତେବେଳେ କ'ଣ ହେଉଛି ନା ଜୋରରେ ଚିଲ୍ଲଉଛନ୍ତି, ବଡ଼ ବଡ଼ ପାଟିରେ, ବଡ଼ ପାଟିରେ ରଡ଼ି ପକାଉଛନ୍ତି। ଏହାର ଅର୍ଥ କ'ଣ ନା, ଗୋଟେ କଥା, ଜଣେ ଗୁରୁ ସ୍ନାନ କରିବାକୁ ଗଲେ, ଗଙ୍ଗା ନଦୀରେ ସ୍ନାନ କରିକି ଆସିଲେ, ପିଲାମାନଙ୍କୁ କ'ଣ କରନ୍ତି, ସ୍ନାନ ପରେ ଧୂପ ଦୀପ ସରିଲେ, କିଛି ପ୍ରସାଦ ପରେ ସେ କିଛି ପ୍ରବଚନ ଦିଅନ୍ତି ଶିଷ୍ୟମାନଙ୍କୁ, ଶିଷ୍ୟମାନଙ୍କୁ ପ୍ରବଚନ ଦେଉଛନ୍ତି। ଦେଲାବେଳକୁ ହଠାତ୍ ଆଶ୍ରମ ପାଖକୁ ସେଇ କୂଳରେ ଗୋଟେ ବାପ ମା ପୁଅ ଝିଅ ସେଠି ଗୋଟେ କଳିର ଶବ୍ଦ ଶୁଭୁଛି, ବହୁତ ଜୋର ଶୁଭୁଛି, କହିଲେ ଆଜି ପ୍ରବଚନ ଏଇଠୁ ଆରମ୍ଭ ହେବ। ଏଇ ଯେଉଁ ଝଗଡ଼ା ତାଙ୍କର କଳି ଚାଲିଛି, ବଡ଼ ପାଟି କରୁଛନ୍ତି, ସେମାନେ ଚିଲଉଛନ୍ତି, ଏହାର କାରଣ କ'ଣ କହିଲ? ଶିଷ୍ୟ କହିଲେ, ଜଣେ ଶିଷ୍ୟ ପଚାରିଲେ, କହିଲେ ଗୁରୁଜୀ ଯେତେବେଳେ କ୍ରୋଧ ଆସୁଛି ସେତେବେଳେ ନିଜକୁ ସେ ସମ୍ବରଣ କରିପାରୁନାହାନ୍ତି, ବହୁତ ଜୋରରେ ରଡ଼ି ପକାଉଛନ୍ତି। ନା କଥାଟା ଗୋଟେ ପ୍ରକାର କିନ୍ତୁ କାହିଁ ମୋତେ ନାହିଁ ଠିକ୍ ଲାଗୁନି। ଆଉ ଜଣେ କହିଲା, ସିଏ ତାଙ୍କର ନିଜର ଶକ୍ତି ଜୋର ଆସିଯାଉଛି, ତେଣୁ କ୍ରୋଧ ହେଲେ ବାଡ଼ିଆ ବାଡ଼ିଆ, ନା ନାହିଁ ଏଇଟା ଠିକ୍ ନୁହଁ। ନା ତାହେଲେ କ'ଣ ଗୁରୁଜୀ ଆପଣ କୁହନ୍ତି, ନା କଥା ହେଉଛି, ଗୋଟେ ଭଲ କଥା ମନେ ରଖ, ଏମାନେ ଏକାଠି ଅଛନ୍ତି, ପାଖରେ ଅଛନ୍ତି, କିନ୍ତୁ ଏମାନେ କେହି ପାଖରେ ନାହାନ୍ତି, ଏମାନଙ୍କର ଦୂରତା ବଢ଼ିଯାଇଛି। ଯେମିତି ଜଣେ ଲୋକ ଦୂରରେ ଅଛି, ଆମେ କ'ଣ କରିବା, ବଡ଼ ପାଟିରେ ଡାକିବା, ଠିକ୍, ବଡ଼ ପାଟିରେ ଡାକିବା ନା, ହଁ। ତେଣୁ ଏମାନେ ପାଖରେ ଥିଲେ ମଧ୍ୟ କ୍ରୋଧବଶତଃ ତାଙ୍କ ଆତ୍ମାଟା ଦୂରେଇ ଯାଇଛି। ଯେତେବେଳେ ଆତ୍ମା ଦୂରେଇ ଯାଉଛି ସେତେବେଳେ ସେ କ'ଣ କରୁଛନ୍ତି, ଜୋର ଜୋରରେ ଚିଲଉଛନ୍ତି, ତାଙ୍କର ପ୍ରେମ ସମ୍ପର୍କ ଆଉ ନାହିଁ, ବାପ ମା ପୁଅ ଝିଅ, ଇଏ ଯେଉଁ ପାରିବାରିକ ପ୍ରେମ, ଇଏ ପ୍ରେମରୁ ସେମାନେ ଦୂରେଇ ଯାଇଛନ୍ତି। ଯଦି ଏମାନେ ପାରିବାରିକ ପ୍ରେମରେ ଥାଆନ୍ତେ, ଆପଣ ଦେଖନ୍ତୁ ଯେତେବେଳେ ପ୍ରେମ ସମ୍ପର୍କ ରହିବେ ସମସ୍ତେ, ସେତେବେଳେ ଧୀରେ କଥାବାର୍ତ୍ତା ହେବେ, ଯେତେବେଳେ ପ୍ରେମ ଆହୁରି ଟିକେ ପ୍ରଗାଢ଼ ହେବ ସେତେବେଳେ ଆହୁରି ଧୀର କଥା ଆସିଯିବ, ଯେତେବେଳେ ନିବିଡ଼ରୁ ନିବିଡ଼ତର ଆସିଯିବ, ରସ ରସରୁ ରାସ, ରାସରୁ ଯେତେବେଳେ ମହାରାସରେ ଲୀନ ହେବାକୁ ଯିବ ସେତେବେଳେ ଆଉ କୌଣସି ଶବ୍ଦ ଶୁଭିବନି, ଧୀର ହେବ କେବଳ ଚକ୍ଷୁରେ ଚକ୍ଷୁରେ, ଯେଉଁ ଚକ୍ଷୁ ମହାପ୍ରଭୁ ବିଶାଳ ଚକ୍ଷୁ, ସେ ସାଧୁ ଆଉ କେହି ନଥିଲେ। ଇଏ କାଲାଙ୍କ ସମାଧାନ କରିବା ପାଇଁ କେବଳ ବିରାଟ ଚକ୍ଷୁ କରିକି ଯାଇକି ସେଠି ସେ ଯେଉଁ ଚକ୍ଷୁର ନିର୍ଦ୍ଦେଶ ଦେଲେ, ସେ କ'ଣ କଲେ ନା, ସେ କେବଳ ଏଇ ମହାପ୍ରଭୁ, ଏଇଥିପାଇଁ ଆମେ ସବୁଯାକ ଏଠି କାଲା ଅଛେ, ଆମ ଇଏ ସଂସାରରେ ଯେତିକି କେହି କାହା କଥା ଶୁଣିବାର ନାହିଁ କୌଣସି ପ୍ରକାରେ, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼। ତେଣୁ ଇଏ ସବୁକୁ ଯେଉଁଦିନ ଆମେ ପରିତ୍ୟାଗ କରିବା, ଏକମାତ୍ର ମହାପ୍ରଭୁଙ୍କ ଆଖିକି ଦେଖିଦେବା, ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଦେଖିଦେବା, ସୂର୍ଯ୍ୟ ଜଣେ ପ୍ରକାଶର ପ୍ରତୀକ, ଚନ୍ଦ୍ର ଜଣେ ଶୀତଳର ପ୍ରତୀକ, ଯେଉଁଠି ଉତ୍ତପ୍ତ ଅଛି ସେଇଠି ଶୀତଳ ଅଛି ମହାପ୍ରଭୁଙ୍କ ପାଖରେ। ତେଣୁ ଆମମାନଙ୍କର କ୍ରୋଧ, ଈର୍ଷା, ଅସୂୟା, ଅହଂତା, ଇଏ ସବୁ ଆପେ ଆପେ ଦୂରେଇ ଯିବ। ଆଉ ଆମେ ସେତେବେଳେ କ'ଣ କରିବା ନା, କେବଳ ଗୋଟିଏ କଥା କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହଁ, ଆମେ ଏବେ କୁଆଡ଼େ ଯିବାନି, ସମୟ ତ ଆମକୁ ସଙ୍କେତ ଦେଲାଣି, କିନ୍ତୁ ସମୟ ସଙ୍କେତ ସହିତ ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏବଂ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନୀତ ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ନିଶ୍ଚିତ ଭାବରେ ଉଦ୍ଦାତ କଣ୍ଠରେ ପ୍ରଫୁଲ୍ଲିତ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।